ଯଦି ଆମେ ଫୁଲ୍ କାର୍ଡ଼ ବିଷୟରେ ଜାଣିବା, ତ ଫୁଲ୍ କାର୍ଡ଼ର ମିନିଂ କ'ଣ ରହୁଛି, ଓଡ଼ିଆ ମିନିଂ ଆମେ କେମିତି ଶିଖିବା ଯେ ଫୁଲ୍ କାର୍ଡ଼କୁ ଆମେ କେମିତି ବ୍ୟବହାର କରିପାରିବା, ତା ଅର୍ଥଟା କେମିତି ଆମେ ଜାଣିପାରିବା? ତ ଆମେ ଫୁଲ୍ କାର୍ଡ଼ ବିଷୟରେ ଆଜି ଜାଣିବା। ତ ଫୁଲ୍ କାର୍ଡ଼ର ଅର୍ଥ ହେଉଛି ନୂଆ ସଫର। ସେ ଗୋଟେ ନୂଆ ସଫର ଆରମ୍ଭ କରିବା ପାଇଁ ଯାଉଛି। ତ ସେଥିପାଇଁ କ'ଣ ତା ମନରେ ଉତ୍ସାହ ଅଛି, ମନରେ ଭୟ ନାହିଁ। ତ ନୂଆ ସଫର ଆରମ୍ଭ କରିବାରୁ ସେ ନୂଆ ଖୁସି ନେଇକି ନୂଆ ସଫର ଆରମ୍ଭ କରିବାକୁ ଯାଉଛି। ତା ମନରେ ବହୁତ ଭୋଲାପଣ, ସେ ମାନେ ନିର୍ମଳ ମନରେ ନୂଆ ଉତ୍ସାହରେ ସେ ସଫର ଆରମ୍ଭ କରୁଛି। ମାନେ ତା ମନରେ ସିଏ ତା ଭାବିବାର କ୍ଷମତା ତା ମନରେ ନାହିଁ ଯେ ସେ କେଉଁ ରାସ୍ତା ଦେଇକି ଯାଉଛି। ତା ମନରେ ତା'ର ସେଇଟା ମାନେ ମନରେ ତା ଭାବିବାର କ୍ଷମତା ନାହିଁ। ତ ସାବଧାନ ବି ସେ ରହିକି ନିଜେ ସାବଧାନତାର ସହିତ କେମିତି ଜର୍ଣ୍ଣି, କେମିତି ସେ ତା'ର ଆଗକୁ ନୂଆ ସଫର ସେ ଯିବ, ସେଥିରେ ବି ତା'ର କମି ରହୁଛି। ଦେଖନ୍ତୁ, ତା ପାଖରେ କୁକୁର ବି ଅଛି, ତାକୁ ସାବଧାନ କରୁଛି ଯେ ଆଗକୁ ରାସ୍ତା ଭଲ ନାହିଁ, ଆଗକୁ ରାସ୍ତା ନାହିଁ। ସେ ନିଜେ କାହା କଥା ନ ଶୁଣିକି ସେ ତା'ର ମାନେ ତା'ର ଆଗକୁ ଚାଲୁଛି। ତ ଫୁଲ୍ ମାନେ କ'ଣ? ମୂର୍ଖ। ତ ସେ ଆଗକୁ ମାନେ ଆଗକୁ ଯିବା ପୂର୍ବରୁ ସେ ଭାବୁନାହିଁ ଯେ ଆଗରେ ରାସ୍ତା ଅଛି କି ନାହିଁ। ଯେହେତୁ ତା ମନରେ ଉତ୍ସାହ ଅଛି, ଆଗ୍ରହ ଅଛି ନୂଆ ସଫର ମାନେ ନୂଆ ସଫର ଗଢ଼ିବା ପାଇଁ, ନୂଆ ଆଗକୁ ଉତ୍ସାହ ଅଛି ନୂଆ ବାଟକୁ ଯିବା ପାଇଁ, ତ ସେ ମନରେ ଉତ୍ସାହ ନେଇକି ଆଗକୁ ମାଡ଼ି ଚାଲୁଛି। କିଏ କ'ଣ କହିଲା, ତା'ର କିଛି ଫରକ ପଡ଼ୁନି।